ଚୁଲୁଚୁଲ ଝୁମା ଝୁମା ଏଇ ରାତି ଆମେ ଆଜି ନିରଳାରେ ଯାଇଛୁ ତ ଦୁହେଁ ପଶି ଦେ ଥରେ ଗୋରି ଦେ ଟିକେ ଚାନ୍ସ ଡ୍ୟାନ୍ସ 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 କରିବା ଡ୍ୟାନ୍ସ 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 ଥଣ୍ଡା ଥଣ୍ଡା କୁଲୁ କୁଲୁ ଝୁମା ଝୁମା ଏଇ ରାତି ଆମେ ଆଜି ନିରଳାରେ ଯାଇଛୁ ତ ଦୁହେଁ ପଶି ଦେ ଥରେ ଗୋରି ଦେ ଟିକେ ଚାନ୍ସ ଡ୍ୟାନ୍ସ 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 dance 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 for you I dance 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 ଗଲେ ତୁଝେ ମନେ ପଡ଼ୁଛୁ ସାଥୀ ମୋ ହେବା ପାଇଁ କେତେ କଥା କହୁଛୁ ଏ ସ୍ୱପ୍ନ ରାଇ ଯେ ମୁଁ କରି ଅଛି ଘର ତୁମେ ଯିବ ଆମ ପ୍ରେମ ପାଖେ ଥିଲେ ମୋର ସୁଲୁ ସୁଲୁ ପବନରେ ଝିପି ଝିପି ବରସାରେ ସୁଲୁ ସୁଲୁ ପବନରେ ଝିପି ଝିପି ବରସାରେ ଧୀରେ ଧୀରେ ମାଡ଼ିଆ ହେଇ ଆଡ଼ଭାନ୍ସ ଡ୍ୟାନ୍ସ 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 dance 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 kali va dance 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 ବିଜୁଳିଟା ଆମ ନାଚ ଦେଖିବ ପତୁଆଲା ଭାବ ଦେଖି ଲାଜି ମୁହଁ ମଳିବ ପ୍ରୀତି ଭରା ମଧୁରାତି ପଡ଼ୁଛି ଉଠୁଛି ଛାତି ପ୍ରୀତି ଭରା ମଧୁରାତି ପଡ଼ୁଛି ଉଠୁଛି ଛାତି ଝୁମି ଝୁମି ଜମିବ ଆମରି ରୋମାନ୍ସ ଡ୍ୟାନ୍ସ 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 କରିବା ଡ୍ୟାନ୍ସ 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 ଥଣ୍ଡା ଥଣ୍ଡା କୁଲ କୁଲ ଝୁମା ଝୁମା ଏଇ ରାତି ଆମେ ଆଜି ନିରଳାରେ ଯାଇଛୁ ତ ଦିନେ ପଶି ଦେ ଗୋରି ଦେ ଟିକେ ଚାନ୍ସ ଡ୍ୟାନ୍ସ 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 କରିବା ଡ୍ୟାନ୍ସ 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 କରିବା ଡ୍ୟାନ୍ସ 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 କରିବା ଡ୍ୟାନ୍ସ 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 ଆଜି ଆମର ଏଇ ଯେଉଁ ରେକର୍ଡିଂଟା ହେଇଛି ଏଇ ଯେଉଁ ଗୀତର ରେକର୍ଡିଂ ଥଣ୍ଡା ଥଣ୍ଡା କୁଲ କୁଲ ଝୁମା ଝୁମା ଏଇ ରାତି ତାକୁ ଗାଇଛନ୍ତି ମଣ୍ଟୁ ଚୁରିଆ ଆଉ ଏ ଗୀତ ରଚନା କରିଛନ୍ତି କୁଳମଣି ଗୀତ ବହୁତ ବଢ଼ିଆ ମଣ୍ଟୁ ଚୁରିଆ ବହୁତ ବର୍ତ୍ତମାନ ତ ବର୍ତ୍ତମାନ ନମ୍ବର ୱାନ୍ ପୋଜିସନରେ ମଣ୍ଟୁ ଚୁରିଆ ଅଛି ମଣ୍ଟୁ ଚୁରିଆର ବର୍ତ୍ତମାନ ମାର୍କେଟ ଫୁଲ୍ ମାର୍କେଟ ସାରା ଓଡ଼ିଶାରେ ଲୋକମାନେ ତାକୁ ବହୁତ ପସନ୍ଦ କରୁଛନ୍ତି ତାଙ୍କ ଗୀତକୁ ସେଇପାଇଁ ମୁଁ ତାକୁ ଏ ଗୀତ ଦେଇଛି ଗାଇଛି ବହୁତ ଭଲ ଗାଇଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏହାର ପ୍ରଯୋଜନା କରିଛନ୍ତି ମୋନାଲିସା ପଣ୍ଡା ନମସ୍କାର ଏବେ ଲିସା କ୍ରିଏସନ୍ ଆଣ୍ଡ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ଗୀତଟେ ରେକର୍ଡ଼ିଂ ହେଲା ଆଉ ଏଇ ଗୀତରେ ପ୍ରଡ୍ୟୁସର୍ ଅଛନ୍ତି ମୋନାଲିସା ପଣ୍ଡା ଆଉ ଗୀତକୁ ଲେଖିଛନ୍ତି କୁଳମଣି ବେହେରା ଆଉ ମ୍ୟୁଜିକ୍ ଦେଇଛନ୍ତି ଆପଣଙ୍କର ସମସ୍ତଙ୍କର ଫେଭରେଟ୍ ମୋର ବି ଫେଭରେଟ୍ ଦୀପକ ସାର୍ ମୁଁ ଆଶା କରୁଛି ଏଇ ଗୀତଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ ଜମା ଭୁଲିବେନି ଏଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଥ୍ୟାଙ୍କ ୟୁ